ତାଙ୍କ ଅହଙ୍କାର ଲୋକେ ସରକାର ପରିବର୍ତ୍ତନ କଲେ ହେଲେ ସରକାର ଭାଙ୍ଗିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି ବିଜେଡି ନେତା ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ କହିଲେ ପୁଣି ଥରେ ନବୀନ ହେବେ ମୁଖ୍ୟମନ୍ତ୍ରୀ ବିଜେଡି ନେତା ଦେବାଶିଷ ସାମନ୍ତରାୟ ମୁନା ଖାଁ ଓ ଅମର ପଟ୍ଟନାୟକଙ୍କ ପରେ ବିଜେଡି ସରକାର ଗଠନ ନେଇ ଅତନୁଙ୍କ ଦମ୍ଭୋକ୍ତି ସେ କହିଛନ୍ତି ଓଡ଼ିଶା ଲୋକ ପ୍ରସ୍ତୁତ ହୋଇସାରିଲେଣି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡିର 51 କଂଗ୍ରେସର 14 ସ୍ୱାଧୀନ 3 ଆଉ ବା କେତେ ବାକି ରହିଲା ମାତ୍ର 10ଟା ବରିଷ୍ଠ ନେତା ତଥା ପୂର୍ବତର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାହା କହିଛନ୍ତି ତାର ନିଶ୍ଚିତ ସତ୍ୟତା ଥିବ ରାଜନୀତିରେ ସବୁକିଛି ସମ୍ଭବ କଂଗ୍ରେସର ମେଣ୍ଟ ହେବ ନା ନାହିଁ ଦଳର ନେତା ନିଷ୍ପତ୍ତି ନେବେ ବୋଲି ବିଜେଡି ବିଧାୟକ ରମାକାନ୍ତ ଭୋଇ କହିଛନ୍ତି ଆମର 51 କଂଗ୍ରେସ ଦଳର 14 ତାପରେ ସ୍ୱାଧୀନ 3 ପରିବର୍ତ୍ତନ 17 4 8 10 10 ତେଣୁ ସେ ତାଙ୍କ ଯେଉଁ ତଥ୍ୟ ଦେଇଛନ୍ତି ନିଶ୍ଚିତ ଭିତ୍ତି ମାନେ ତଥ୍ୟର କିଛି ସତ୍ୟତା ଅଛି ଆମେ ତାଙ୍କୁ ନିଶ୍ଚିତ ରୂପେ ସେ ଏ ବିଷୟରେ ଇନଫର୍ମେସନ୍ କଲେକ୍ସନ୍ କରିଥିବେ ଏବଂ କଲେକ୍ସନ୍ କଲାପରେ ଯାହା ତାଙ୍କୁ ଲାଗିଥିବ ଯେ ସେହି ଅନୁସାରେ ସେ ତଥ୍ୟ ଦେଇଛନ୍ତି ଏମିତି ବି ହେଇପାରେ ନଥିଙ୍ଗ ଇଜ୍ ଇମ୍ପସିବୁଲ୍ ସମୟ କ୍ରମେ କିଛି ବି ପରିବର୍ତ୍ତନ ହେଇପାରେ ତେଣୁ ଇଏ ବି କିଛି ଇମ୍ପସିବୁଲ୍ ନୁହଁ ନାହିଁ ସେମିତି କିଛି ଡିସିସନ୍ ହେଇନାହିଁ କିନ୍ତୁ ଯେହେତୁ ଜଣେ ବରିଷ୍ଠ ନେତା କହୁଛନ୍ତି ଓପିନିଅନ୍ ଦେଉଛନ୍ତି ତେଣୁ ସିଏ ଉପର ଲେବୁଲ୍ରେ କିଛି ଡିସ୍କସନ୍ କରିଥିବେ ଏବଂ ସେହି ଅନୁସାରେ ସେ ଦେଇଥିବେ ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ ବିଜେଡିର 27 ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି କଥାବାର୍ତ୍ତା ଚାଲିଛି 3 ଦିନ ତଳେ 27 ଜଣ ବିଜେଡି ବିଧାୟକ ଏକାଠି ହୋଇଥିଲେ ଏଥିସହିତ ଅତନୁଙ୍କୁ ଗଣିତ ଜଣାନାହିଁ ବୋଲି କହି କଟାକ୍ଷ କରିଛନ୍ତି ଯଦି 10 ଆମଠାରୁ ଯିବେ ସେମାନଙ୍କ ସଭ୍ୟପଦ ରହିବ ତ ବିଜେଡିର 1/3 ବିଧାୟକ ଆମ ଦଳକୁ ଆସିବାକୁ ବୈଠକ କରିଥିଲେ ସେମାନେ ତାଙ୍କ କର୍ମୀଙ୍କୁ ଏକାଠି କରିବାକୁ ଏଭଳି ବୟାନବାଜି ଦେଉଛନ୍ତି 2029 ବେଳକୁ କଂଗ୍ରେସ 5 ଫାଳ ହୋଇଯାଇଥିବ ତାଙ୍କର ଯାହା ଆଲୋଚନା ହେଇଛି 1/3 ଉପରେ ଆସୁଛନ୍ତି 27 ମାନେ ଅତାରୁ ଅଧିକ ଅତନ ସବ୍ୟସାଚୀ କହୁଛନ୍ତି 5 ଜଣ 7 ଜଣ ପଳେଇଲେ ଆମେ କରିଦେବୁ ସରକାରଟା କେମିତି ଆସିବେ ତାଙ୍କେ ତ ସଭ୍ୟପଦ ପଳେଇବ ନିୟମର ତ ସେ ଅଛି ନା ଆପଣ ବି ନିୟମ ଜାଣିଛନ୍ତି ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ରହିଛନ୍ତି ପ୍ରଦୀପ୍ତ ବିଜେଡିର ଏବେ ବି ଯଦି ଆମେ କହିବା ଗାଦିଚ୍ୟୁତ ସିନା ହେଇଗଲା ସରକାର ସିନା ପଳେଇ ଗଲେ କିନ୍ତୁ କ୍ଷମତା ଲୋଭ ଯାଇନି ସ୍ୱପ୍ନ ବି ଦେଖିବା ବନ୍ଦ ହେଇନି କାରଣ ଅତନୁଙ୍କ ଯେଉଁ ଗଣିତ ବର୍ତ୍ତମାନ ଆସିଛି ସାମ୍ନାରେ ବିଜେଡିର 51 କଂଗ୍ରେସର 14 ସ୍ୱାଧୀନ 3 ଆଉ ଦରକାର 10 ଏଇ ଯେଉଁ ବୟାନବାଜି ସାମ୍ନାକୁ ଆସିଛି ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବେ ଲୋକ ମନ ବନେଇ ସାରିଲେଣି ବୋଲି କହିକି ତ ଯେମିତି ଲାଗୁଛି ବିଜେଡି ଏବେ ବି ବିଳିବିଳିଉଛି କି ନୂଆ ସରକାରକୁ ଗ୍ରହଣ କରିପାରୁନି କି ନିହାତି ଭାବରେ ନୀଳିମା ଆପଣ ଯେଉଁ କଥା କହିଲେ ଯେ ଅତନୁ ସବ୍ୟସାଚୀ ପୂର୍ବତନ ବିଜେଡି ବିଧାୟକ ସେ ଯେଉଁ ଗଣିତ ଦେଖାଇଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଥିଲେ ସେ ଜନସଭାରେ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମ ପାଖରେ ଏବେ ବି ସଂଖ୍ୟା ଅଛି ଆମେ ଯଦି କଂଗ୍ରେସ ସହିତ ମେଣ୍ଟ କରିବା ଏବଂ ସ୍ୱାଧୀନ ବିଧାୟକମାନଙ୍କୁ ଆଣିବା ତା ସହିତ ବିଜେପିରୁ 10 ଜଣ ବିଧାୟକଙ୍କୁ ନେଇ ଆସିବା ତାହେଲେ ଆମେ ପୁଣି ସରକାର ଗଠନ କରିପାରିବା ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏଇ ଯେଉଁ ସଂଖ୍ୟା ଗଣିତ ସେ ଦେଖାଇଛନ୍ତି ୟାକୁ ବିଜେପି ସିଧାସଳଖ ଯେଉଁ ପ୍ରତିକ୍ରିୟା ରଖିଛି ବିଜେପିର ବିଧାୟକମାନେ କହିଛନ୍ତି ଯେ ଏହା କେବଳ ନିଜ ଦଳର କର୍ମୀମାନଙ୍କୁ ତାଙ୍କ ମନକୁ ବୁଝାଇବା ପାଇଁ ଏବଂ ଯେହେତୁ ଧୀରେ ଧୀରେ ଜଣେ ପରେ ଜଣେ ନେତା ବିଜୁ ଜନତା ଦଳ ଛାଡ଼ି ଦେଉଛନ୍ତି ଏବଂ ବିଜେପିରେ ଯାଇକି ସାମିଲ ହେଉଛନ୍ତି ସେଇ ନେତାମାନଙ୍କୁ ମାନେ ତାଙ୍କୁ ଗୋଟେ ପ୍ରକାର ନିଜ ଦଳ ଭିତରେ ରଖିବା ପାଇଁ ଏଭଳି ଯେଉଁ ସଂଖ୍ୟା ଗଣିତ ଦେଖାଇକି ବିଭ୍ରାନ୍ତ କରିବା ପାଇଁ ଅତନୁ ସବ୍ୟସାଚୀ ଚେଷ୍ଟା କରୁଛନ୍ତି ଏକଥା ବିଜେପି କଟାକ୍ଷ
କରିକି କହିଛି ଏବଂ କଂଗ୍ରେସ ଯେଉଁ କଥା କହିଛି ଯେ କଂଗ୍ରେସ ଯେ ସେମାନଙ୍କର ଏବେ ସୁଦ୍ଧା ସ୍ପଷ୍ଟତା ନାହିଁ ଯେ ସେମାନେ ବିଜେଡ଼ି ସହିତ ମେଣ୍ଟ କରିବେ କି ନାହିଁ। ତେଣୁ ଅତନୁ ସବ୍ୟସାଚୀଙ୍କର ଏଇ ବୟାନକୁ ବା ଏଇ ଅଭିଭାଷଣକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଦଳର ନେତାମାନେ ହୁଏତ ଗ୍ରହଣ କରୁଛନ୍ତି କି ନାହିଁ ତାହା ତ ଗୋଟିଏ ପ୍ରଶ୍ନବାଚୀ, କିନ୍ତୁ ଏବେ ପର୍ଯ୍ୟନ୍ତ ରାଜ୍ୟବାସୀ ଏହାକୁ ସଠିକ୍ ଢଙ୍ଗରେ ଗ୍ରହଣ କରିପାରୁନାହାନ୍ତି। କାରଣ ବିଜେଡ଼ି ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ସଂଖ୍ୟା ରହିଛି 51 ଜଣ ତାଙ୍କର ବିଧାୟକ ନିର୍ବାଚିତ ହୋଇଛନ୍ତି ବା ବିଜୟୀ ହୋଇଛନ୍ତି। ଏବଂ ସେପଟେ ଦେଖିବା ଯଦି ବିଜେପିର ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ଅନେକ ବଡ଼ ବଡ଼ ନେତା ଏଭଳି ଦମ୍ଭକ୍ତି କରିଛନ୍ତି ଯେ ବିଜେଡ଼ିର ପାଖାପାଖି 20ରୁ ବା ଯାହା ସରୋଜ ପାଢ଼ୀ କହିଛନ୍ତି 27 ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି, ବିଜେପିର ଶୀର୍ଷ ନେତୃତ୍ୱମାନଙ୍କ ଯୋଗାଯୋଗରେ ଅଛନ୍ତି। ମାନେ ହାଇ ଲେବଲରେ ଆଲୋଚନା ହେଇଥିବ, ତାଙ୍କ କଥାରେ କିଛି ସତ୍ୟତା ଥିବ, ଏମିତି ହେଇପାରେ, ନହେଲେ ଏମିତି ବୟାନ ଦେଇନଥାନ୍ତେ। ରମାକାନ୍ତ ଭୋଇଙ୍କ କଥାକୁ ଯଦି ଆମେ କୋର୍ଟ ଅନ୍ କୋର୍ଟ କରିବା, ଯାହା ଅତନୁଙ୍କ କଥାକୁ ଯେଉଁଭଳି ଭାବରେ ସେ ସମର୍ଥନ କରୁଛନ୍ତି, ଏପଟେ ଯଦି ଆମେ କହିବା ବିଜେପିର ବିଧାୟକଙ୍କର ଯେଉଁ ମାନେ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି କି 27 ବିଜେଡ଼ିର ବିଧାୟକ କଣ୍ଟାକ୍ଟରେ ଅଛନ୍ତି ଶୀର୍ଷ ନେତୃତ୍ୱଙ୍କ ସହିତ ଜଏନ୍ କରିବା ପାଇଁ, ଏପଟେ ଅତନୁଙ୍କ ହିସାବ ଯଦି ଆମେ ଦେଖିବା କି ଆଉ 10 ଦରକାର। ପ୍ରଥମ କଥା ହେଲା, ଯଦି ସରକାରରେ ବିଜେପି ଅଛି, ବିଜେପିର ବିଧାୟକମାନେ ବିଜେଡ଼ିକୁ ଯିବେ କାହିଁ, ଯିଏକି ଅଲରେଡ଼ି ହାରିଯାଇଛି, ସତ୍ତାରୁ ବାହାରି ଯାଇଛି, ସରକାର ନାହିଁ, ସେ ଦଳକୁ ସେମାନେ ଯିବେ କାହିଁକି? ଏବଂ ଇଏ ଆଲୋଚନା ପର୍ଯ୍ୟାଲୋଚନା ଉଠିବା ପଛର କାରଣ ମୁଖ୍ୟ କାରଣ କ'ଣ ହେଇଥାଇପାରେ? କେବଳ କ'ଣ ଯେଉଁ ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ନା ପ୍ରକୃତରେ ଭିତରେ କିଛି ଚାଲିଛି? ନିଶ୍ଚିତ ଭାବରେ ଏଇଠି ଦୁଇଟି କଥା ଆସୁଛି। ଗୋଟିଏ କଥା ତ ଯାହା ସ୍ପଷ୍ଟ ଭାବେ ଜଳିଜଳିକି ଦେଖାଯାଉଛି, ଯାହା ଆପଣ ବି କହିଲେ, ଯେ ଯେଉଁ ନେତାମାନେ ବିଜେଡ଼ି ଛାଡ଼ି ଦେଉଛନ୍ତି ବା ଯେଉଁ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ମନ ବୁଝାଇବା ପାଇଁ ଅତନୁ ସବ୍ୟସାଚୀ ଏମିତି କହିଥାଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ହାଇକମାଣ୍ଡକୁ ଖୁସି କରିବା, ହାଇକମାଣ୍ଡଙ୍କ ଆଗରେ ନିଜର ଗୋଟିଏ ଓଜନ ଅଛି ବୋଲି ଦେଖାଇବା ବା ନିଜକୁ ଭଲ ଦେଖାଇହେବା, ଯେ ମୁଁ ଏବେ ବି ଚାହୁଁଛି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏକଥା ଅତନୁ ସବ୍ୟସାଚୀ ଭାବୁଥାଇପାରନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି ଯେ କେବଳ ଅତନୁ ସବ୍ୟସାଚୀ ଏହି କଥା କହିନାହାନ୍ତି, ପୂର୍ବରୁ ମୁନା ଖାନ୍ ମଧ୍ୟ ଏଭଳି ସଙ୍କେତ ଦେଇଛନ୍ତି। ତାପରେ ଯେଉଁ ଆମେ ଦେଖିବା ଯେ ଦେବାଶିଷ ସାମନ୍ତରାୟ କଟକର ଯେଉଁ କଟକରୁ ଯିଏ ଯାଇଛନ୍ତି ରାଜ୍ୟସଭା, ସିଏ ମଧ୍ୟ ଏଭଳି ସଙ୍କେତ ଦେଇଛନ୍ତି। ଅମର ପଟ୍ଟନାୟକ ପୂର୍ବତନ ରାଜ୍ୟସଭା ସାଂସଦ, ସିଏ ମଧ୍ୟ ଏଭଳି ସଙ୍କେତ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା କେବଳ ବୟାନବାଜି ଥିଲା ବୋଲି ଯାହା ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିଛି। ଏବଂ ଆପଣ ମଧ୍ୟ ଯେଉଁ କଥା କହିଲେ ଫମ୍ପା ବୟାନବାଜି ହେଉଛି ନା ପ୍ରକୃତରେ ଅତନୁ ପୁରା ଗଣିତ କଷିକି ଆସିଛନ୍ତି, ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ ଯେଉଁ ଦୃଢ଼ୋକ୍ତି ଦମ୍ଭକ୍ତି ଭରିଛନ୍ତି, ଏବଂ ଯେଉଁମାନେ ବିଜେଡ଼ିର ବିଧାୟକମାନେ ରହିଛନ୍ତି ବା ନେତା କର୍ମୀ ରହିଛନ୍ତି, ଯେଉଁ ଆଶା ସେମାନେ କରୁଛି, ସେ ଆଶା ସେମାନଙ୍କର କେତେ ଦୂର ପୂରଣ ହୋଇପାରୁଛି ରହିବ ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ପ୍ରଦୀପ୍ତ, ଏଇ ରହିଥିଲା ପ୍ରତିନିଧି ପ୍ରଦୀପ୍ତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।